ଦେଖନ୍ତୁ, ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଏ ବର୍ଷ ପାଳନ କରାଯାଇଛି, ଯାହାକି ଗତ 18 ଜାନୁଆରୀରୁ ପାଳନ ହୋଇକି ଆସିଛି ଏବଂ ଆସନ୍ତାକାଲି ତାର କ୍ଲୋଜିଂ ସେରେମୋନି ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରାଇବାର ଥିଲା। ଅନ୍ୟ ବର୍ଷ ମାନଙ୍କରେ ଗୋଟିଏ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ହେଉଥିଲା, କିନ୍ତୁ 2021 ମସିହାରେ ପ୍ରଥମ ଥର ପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଏବଂ ଏ ଗୋଟେ ମାସ ଧରି ଆମେ ବହୁତ ପରିଶ୍ରମ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ, ଏବଂ ଏଥିରେ ଗୋଟେ ମାସେ ଆମ ପ୍ରତ୍ୟେକ ଦିନ ଆମର ଆକ୍ଟିଭିଟିସ୍ ଥିଲା। ଏଥିରେ ଆମକୁ ବହୁତ NGO ସହଯୋଗ କରିଛନ୍ତି, ଏବଂ ମେନଲି ଜୟ ଓଡ଼ିଶା ଯିଏ ଅଛନ୍ତି NGO, ରୁଦ୍ର ସାମନ୍ତରାୟ ଏବଂ ସତ୍ୟଜିତ ଦାସ ଆମକୁ ଏଥିରେ ବହୁତ ସହଯୋଗ କରିଛନ୍ତି। ଏଥିରେ ଆମେ 283 ବସ୍ତିକୁ ଆମେ ଫୋକସ୍ କରିଥିଲୁ, ଯେ କମସେ କମ୍ ବସ୍ତି ବାସିନ୍ଦାକୁ ଆୱେୟାର କରିବା ପାଇଁ, ସଚେତନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବିଭିନ୍ନ ଥାନା ଅଞ୍ଚଳରେ ପ୍ରୋଗ୍ରାମ କରିକି 283 ବସ୍ତିର ମୁରବୀମାନଙ୍କୁ ଆମେ ସଚେତନ କରିପାରିଛୁ। ଏବଂ ଆଜି ତାଙ୍କ ଲାଷ୍ଟ ପ୍ରୋଗ୍ରାମ ଥିଲା ଏଇ ଆମ ଅଡିଟୋରିୟମରେ। ଏଠି 23 ବସ୍ତିର ନେତୃସ୍ଥାନୀୟ ଲୋକ ସବୁ ଆସିଛନ୍ତି, ଏବଂ ତାଙ୍କୁ ଆମେ ଟ୍ରାଫିକ୍ ନିୟମ ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ସଚେତନ କରାଇଲୁ। ସେମାନେ ଯାଇକି ତାଙ୍କ ସାହିରେ ଗୋଟେ ମିଟିଂ କରିକି ସେଇ ଯେଉଁ ସଚେତନ ବାର୍ତ୍ତା ସେମାନଙ୍କୁ ଦେବେ, ଏବଂ ସେମାନେ ଅନ୍ୟ 10 ଜଣଙ୍କୁ, 20 ଜଣଙ୍କୁ, 50 ଜଣଙ୍କୁ, 100 ଜଣଙ୍କୁ, 300 ଜଣଙ୍କୁ ପାରିବେ, ସେମାନେ ସଚେତନ କରାଇବେ। ଏବଂ ଆମେ ଆଶା କରିଛୁ ଯେ ଏଇଟା ଦ୍ୱାରା ଲୋକମାନେ ଲାଭବାନ ହେବେ ଏବଂ ଅଧିକରୁ ଅଧିକ ଲୋକ ସଚେତନ ହେବେ। ଆମର ଅଟୋମେଟିକ୍ ଟ୍ରାଫିକ୍ ଭାଓଲେସନ୍ ସିଷ୍ଟମ୍ ଅଛି, ଏବଂ ନମ୍ବର ପ୍ଲେଟ୍ ରିଡିଂ ସିଷ୍ଟମ୍ ମଧ୍ୟ କ୍ୟାମେରା ଲାଗିଛି। ଆପଣମାନେ ଜାଣିଥିବେ ଯେ ରୂପାଲୀ ଛକରେ ଆମର ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମଧ୍ୟ ଲାଗିଛି, ଏବଂ ସେଠି ଆପଣଙ୍କର ଯେଉଁ TVDS କ୍ୟାମେରା ମଧ୍ୟ ଲାଗିଛି, ସେଇଟା ଆହୁରି 13 ଛକରେ ଲାଗିବାର ବନ୍ଦୋବସ୍ତ କରାଯାଇଛି। ଆମର 10 ଏନ୍ଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେଇଟା ଭୁବନେଶ୍ୱର ସିଟିର ବିଭିନ୍ନ ଛକମାନଙ୍କରେ ଡେଲି ଆମର ଏନ୍ଫୋର୍ସମେଣ୍ଟ ହେଉଛି। ଏବଂ ଆମର ଯେଉଁ ଜାଣିଛନ୍ତି ବର୍ତ୍ତମାନ ଡବଲ ହେଲମେଟ୍ ଲାଗୁ ହୋଇଯାଇଛି 2021ରୁ, ଯେଉଁମାନେ ଡବଲ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର 1000 ଚାଲାଣ କଟାଯାଉଛି, ପ୍ଲସ୍ ତାଙ୍କର ଡ୍ରାଇଭିଂ ଲାଇସେନ୍ସଟି RTOକୁ ପଠାଯାଉଛି ସସ୍ପେନ୍ସନ୍ ପାଇଁ। ଡେଲି ଆମର ଏଭରେଜ 100ରୁ 150 ଡ୍ରାଇଭିଂ ଲାଇସେନ୍ସ ଆମେ ସସ୍ପେନ୍ସନ୍ ପାଇଁ RTOକୁ ପଠାଉଛୁ। ସେଇଟା ତ ସଠିକ୍ କହିହେବ ନାହିଁ, କିନ୍ତୁ ଆମର ପ୍ରତିଦିନ ଆକ୍ଟିଭିଟି ଚାଲିଛି, ଏବଂ ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ଏନ୍ଫୋର୍ସମେଣ୍ଟ ମଧ୍ୟ ଜୋରଦାର କରାଯିବ। ଯେହେତୁ ଆମର ସଚେତନ, ଆସନ୍ତାକାଲି ଆମର କ୍ଲୋଜିଂ ସେରେମୋନି ଅଛି, ଆମେ ଗୋଟେ ମାସ ଲୋକଙ୍କୁ ସଚେତନ କରିଦେଲୁ, ଆଗରୁ ମଧ୍ୟ ସଚେତନ କରି ଆସୁଥିଲୁ, ଏବଂ ସଚେତନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, ଏବଂ ତା ସଙ୍ଗେ ସଙ୍ଗେ ଏନ୍ଫୋର୍ସମେଣ୍ଟ ମଧ୍ୟ ଜାରି ରହିବ। ଯେଉଁମାନେ ଟ୍ରାଫିକ୍ ନିୟମ ମାନିବେ ନାହିଁ ତାଙ୍କୁ ଚାଲାଣ କଟାଯିବ। ଦେଖନ୍ତୁ, ଟ୍ରାଫିକ୍ ନିୟମ ବିଷୟରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ମାନିବାକୁ ବହୁତ କୁଣ୍ଠାବୋଧ କରୁ। କେତେବେଳେ କିଏ ହେଲମେଟ୍ ଲଗାଇ ନଥାଉ, କେତେବେଳେ କିଏ ସିଟ୍ ବେଲ୍ଟ ଲଗାଇ ନଥାଉ, କେତେବେଳେ କିଏ ଫାଷ୍ଟ ଡ୍ରାଇଭ୍ କରୁ, ଆଉ ବାଇକ୍ରେ 4-5 ଜଣଙ୍କୁ ନେଇକି ବସେଇକି ଯାଉ। ତେଣୁ କରିକି ଏଇଟା ଆଜି ଗୋଟେ ସଚେତନତା ଡ୍ରାଇଭ୍ ତ ମୁଁ ଦେଖୁଛି ସବୁବେଳେ ଆମର ଚାଲିଛି ଭୁବନେଶ୍ୱର ଏତେ ଡ୍ରାଇଭ୍, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କୁ ମନେ ପକାଇବାକୁ ଆଜି ଦିନରେ ପଡ଼ୁଛି ଯେ ଟ୍ରାଫିକ୍ ରୁଲ୍ସକୁ ମାନିବାର ଅଛି। ଆଉ ଯେଉଁମାନେ ଆଜି ଏଠି ସାମିଲ ଥିଲେ, ଆମ ସିଓର କି ଆଟଲିଷ୍ଟ ଆଜି ତାଙ୍କର ତ ମନେ ପଡ଼ିଗଲା, ସେମାନେ ଫ୍ୟାମିଲି ଯାଇକି ସମସ୍ତଙ୍କୁ କଥାଟି ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ଆଣ୍ଡ ସମସ୍ତଙ୍କୁ। ସୋ ଏଇଭଳି ଆୱେର୍ନେସ୍ କ୍ୟାମ୍ପେନ୍ରେ ସାମିଲ ହୋଇପାରିକି ଗୋଟେ ସଚେତନତା ସୃଷ୍ଟି କରିପାରୁଛି, ସେଥିପାଇଁ କି ଭଲ ଲାଗିଛି। ପ୍ରତ୍ୟେକ ବର୍ଷ ଟ୍ରାଫିକ୍ ସଚେତନତାର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଦୁଃଖର କଥା ଏବେ ବି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଏବେ ବି 1000 ଲୋକଙ୍କ ଜୀବନ ଯାଉଛି। ତ କେଉଁଠି ନା କେଉଁଠି ସଚେତନତାର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଏମିତି ଗୋଟେ ହାଇ ଟାଇମ୍ ଆସିଗଲାଣି ଯେ ବର୍ତ୍ତମାନ ଲୋକମାନଙ୍କ ପାଖରେ ସେଇ ମେସେଜ୍ ବହୁତ ଷ୍ଟ୍ରଙ୍ଗଲି ପହଞ୍ଚାଇବାକୁ ପଡ଼ିବ ଯେ ଆଉ ରିଲାକ୍ସେସନ୍ ଦେଇ ହେବନି, ଆଉ ମଣିଷ ଜୀବନ ଏତେ ମୂଲ୍ୟବାନ ଆମେ ଆଟଲିଷ୍ଟ ଏଇ 2020ରେ ବୁଝିଯାଇଛେ। ସେଇ ଜୀବନ ପ୍ରତି ଭୟ ବୋଲି ଆମେ ଲକଡାଉନକୁ ମଧ୍ୟ ସଫଳ କରିଦେଲେ, କିନ୍ତୁ ଟ୍ରାଫିକ୍ ଯେଉଁଟାକି କୋଭିଡ଼୍ରୁ ଅଧିକା ଜୀବନ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ନେଉଛି, ତା ପାଇଁ ଆମେ ସଚେତନ ହୋଇପାରୁନେ। ତ ଏଇଟା ହାଇ ଟାଇମ୍ ଆମେ ସମସ୍ତେ ସଚେତନ ହେବା, ଯିଏ ବି ଆମେ ରାସ୍ତା ଉପରକୁ ଯାଉଛେ, ଗାଡ଼ି ଚଲାଉଛେ, କିମ୍ବା ଆମ ନିଜ ଲୋକ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଆମେ ଯାହାକୁ ଜାଣିଛେ, ତାଙ୍କୁ ଆମେ ସଚେତନ ରଖିବା ଦରକାର ଯେ ରୋଡ଼ରେ ଯଦି ଆମେ ଜୀବନ ଦେଉଛେ ସେଇଟା ହେଉଛି ଜୀବନକୁ ଆମେ ନଷ୍ଟ କରୁଛେ। ଯଦି ଜୀବନ ଦେବାର ଅଛି ତାହେଲେ ଦେଶ ପାଇଁ ଜୀବନ ଦେବା, ଦେଶ ପାଇଁ ଶହୀଦ ହେବା ପଛେ, କିନ୍ତୁ ରୋଡ଼ରେ ଆମ ଜୀବନକୁ କେମିତି ନଷ୍ଟ ନ କରିବା ସେଇଟା ଆମେ ସମସ୍ତେ ବୁଝିବା ଦରକାର। January 18, 2021 ଆରମ୍ଭ ହୋଇଥିଲା ଜାତୀୟ ସଡ଼କ ସୁରକ୍ଷା ମାସ। ତ ଆମେ ଏ ଭିତରେ କ'ଣ କରୁଥିଲୁ, ଭୁବନେଶ୍ୱରର ଟୋଟାଲ ଭୁବନେଶ୍ୱରକୁ 15 ପୁଲିସ ଷ୍ଟେସନ ୱାଇଜ୍ ଆମେ ଡିଭାଇଡ଼ କରିକି ପ୍ରତି ପୁଲିସ ଷ୍ଟେସନ ଅଞ୍ଚଳରେ ସେଠିକାର ଯେଉଁ ସ୍ଲମ୍ସ ଅଛନ୍ତି, ତାଙ୍କର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କୁ ଡାକିକି ଆମେ ବିଭିନ୍ନ ଜାଗାରେ ସଚେତନ କରିଆସୁଥିଲୁ। ଆଜି ଲାଷ୍ଟ ପ୍ରୋଗ୍ରାମଟା ଚାଲିଛି, ଏଇ ଭିତରେ ଆମେ 261 ସ୍ଲମ୍କୁ ଆଜି ପର୍ଯ୍ୟନ୍ତ ଆମେ ଟଚ୍ କରିପାରୁଛୁ। ଆଉ ତାଙ୍କର ମୁରବୀମାନଙ୍କୁ ଆମେ ଦେଇଥିଲୁ ଯେ ସେମାନେ ସପୋର୍ଟ ପାର୍ଟ ନେଇକି ତାଙ୍କୁ ସଚେତନ କଲାପରେ ତାଙ୍କୁ ଦାୟିତ୍ୱ ଦେଇଥିଲୁ ଯେ ସେମାନେ ତାଙ୍କ ଏରିଆରେ ସେମାନେ 50 ଲୋକଙ୍କୁ ସପୋର୍ଟ କରିକି
सचेतन करके आणिकी दबापाई ता छड़ा आम कौन करूँ जी भुवनेश्वर टू व्हीलर शोरूम अच्छा अराउंड 33 शोरूम आम कौन करूँ जो मैंने नुआ गाड़ी किनिया को आसते सब टू व्हीलर शोरूम को आम इनफर्म करूँ से भी सपोर्ट पार्ट करके जो मैंने नुआ ग्राहक थे से गाड़ी सहित से गोटे सपोर्ट पार्ट नौ तो यही आम अराउंड 15,000 लोक मसे भितर टच कर पार्छ डायरेक्टली आशा करूँ जो ये सचेतन कार्यक्रम खाली कार्यक्रम न रही किमी आगुक भी आम कमिश्नर पुलिस के सहित रिक्वेस्ट करूँ जमे आगुक भी कम करवाक चाहूँ जमी लोक मैंने भुवनेश्वर स्मार्ट सिटा सब स्मार्ट हिसाब से रोड सेफ्टी एंड ट्राफिक आवेरनेस भी नंबर वन रहा उद्देश्य।